ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା। ଭଲ ଲାଗିଲା, ଭଲ ଲାଗିଲା, ବହୁତ ଭଲ ଲାଗିଛି। ଶିବାନୀ ଆସିଲା, ମୋ ନାତୁଣୀ ଆଉ ମୁଁ ଆଉ। ଭଲ ଲାଗିଲା କହିଲି ପୁରା, ବହୁତ ଭଲ ଲାଗିଲା। ସିନା ପ୍ରେଜେଣ୍ଟ ଟପିକ ଉପରେ ହେଇଛି, ଭଲ ଲାଗିଲା। ଶିବାନୀ କେମିତି ଲାଗିଲା ଆପଣଙ୍କୁ? ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ସମସ୍ତେ ଆସିକି ଦେଖନ୍ତୁ। ଥ୍ୟାଙ୍କ ୟୁ। ପଳେଇବି କୁଆଡ଼େ, ଗଳିରେ ଅଛନ୍ତି, ମୁଁ ବାହାରି ଆସିଲି ଆଉ। ବହୁତ ବଢ଼ିଆ, ଶିକ୍ଷା ଭଳି ଜିନିଷ ହେଇଛି, ଭଲ ଲାଗିଲା ଫିଲ୍ମଟି। ଫିଲ୍ମ ବହୁ ବର୍ଷ ପରେ ଗୋଟେ ଭଲ ଫିଲ୍ମ ଦେଖିବାକୁ ମିଳିଲା। ଯାହା ହଉ ଅସୀମ ବାବୁଙ୍କର ବହୁତ କୃତଜ୍ଞ ଜଣାଉଛି ତାଙ୍କୁ ଯେ ଏଇଭଳିଆ ଫିଲ୍ମ କଲେ, ଏବଂ ଦେବଜାନୀ ବି ବହୁତ ସୁନ୍ଦର ଅଭିନୟ କରିଛି। ଏ ନିଶ୍ଚୟ ଆମେ ୱି ଆର୍ ଅଲ୍ ପ୍ରାଉଡ୍ ଅଫ୍ ଅଶ୍ୱିନୀ ଆଣ୍ଡ ଦେବଜାନୀ ଏବଂ ସମସ୍ତ କଳାକାରମାନଙ୍କୁ ମଧ୍ୟ, ଏବଂ ନିଶ୍ଚୟ ଆୱାର୍ଡ଼ ବୋଲି ଫିଲ୍ମ ଏ ନିଶ୍ଚୟ ଆୱାର୍ଡ଼ ପାଇବ ଭବିଷ୍ୟତରେ। ଆପଣ ଦେଖିବେ, ମୁଁ ଅଲ୍ରେଜ ଦେଖିବି, ଆୱାର୍ଡ଼ ପାଇବ। କେତେ ସେ ସଂଗ୍ରାମ କରୁଛି, କେତେ ସେ କଷ୍ଟରେ ରହୁଛି, ଆମକୁ ଚାଷ କରି ଖାଇବାକୁ ଦେଉଛି, କିନ୍ତୁ ଆମେ ତା'ର ଯେଉଁ ପ୍ରୋବ୍ଲେମ୍ ଅଛି, ବେସିକ୍ ପ୍ରୋବ୍ଲେମ୍, ତାକୁ ଆମେ ସଲ୍ଭ କରିପାରୁନୁ। ଏଇଟା ଗୋଟେ ଭଲ ମେସେଜ୍ ଯିବ, ଗଭର୍ଣ୍ଣମେଣ୍ଟ ବି ଏଇ ଜିନିଷ ଗୁଡ଼ାକୁ ଟିକିଏ ଧ୍ୟାନ ଦେଇକି ଆଗକୁ ନିଶ୍ଚୟ ଗୋଟେ ଭଲ ପଦକ୍ଷେପ ନେବ ବୋଲି ଆମେ ଭାବୁଛୁ। ଭଲ ମେସେଜ୍ ଯିବ, ଭଲ ଅଛି ମୁଁ ଗୋଟେ ହେଲା ଆଜ୍ଞା। ମାନେ ଆକ୍ଚୁଆଲି ମୁଭି ମୁଁ ଏମିତି ମୋର ମାନେ ଚିହ୍ନା ପରିଚୟରେ ବୋଲି କହୁନି, କିନ୍ତୁ ମୁଭିଟି ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ଏବଂ ଦ ଫ୍ଲୋ ଆଣ୍ଡ ଟେମ୍ପୋ ଅଫ୍ ଦ ଷ୍ଟୋରି ଆଣ୍ଡ ଫ୍ୟାକ୍ଟକୁ ନେଇକି କରିଛନ୍ତି, ଏବଂ ଚାଷୀମାନଙ୍କର ପ୍ରୋବ୍ଲେମ୍କୁ ନେଇକି କରିଛନ୍ତି, ଯେଉଁଟାକି ସମସ୍ତେ ଅବଗତ ହେବା ଦରକାର, ଏବଂ ଗୋଟେ ମେସେଜ୍ ଦେଇଛନ୍ତି ସୋସାଇଟିକୁ ଯେ କେତେ ଅସୁବିଧା ହେଉଛି ଚାଷୀମାନଙ୍କର, କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁଟ୍ କରିବା କଥା, ସପୋର୍ଟ କରିବା କଥା, କେତେ କ'ଣ ମାନେ ଜିନିଷ ଘଟିଯାଉଛି, ଯେଉଁଟା ଲୋକଲୋଚନକୁ ଆଣିଛନ୍ତି ଏଇ ମୁଭିରେ। ମୁଁ ଆଶା କରିବି ଏଣ୍ଟାୟାର୍ ଟିମ୍ ଅଫ୍ ଉଦଣ୍ଡି ସୀତାର ଯେମିତି ଡାଇରେକ୍ଟର ହୁଅନ୍ତୁ, ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ, ଏବଂ ବହୁତ ବଢ଼ିଆ କରିଛନ୍ତି, ଏବଂ ମୁଁ ଆଶା କରୁଛି ଆହୁରି ମୁଭି ସେମାନେ ଏଭଳିଆ ବନାନ୍ତୁ। ବଟ୍ ଇଟ୍ସ ଏ ୱଣ୍ଡରଫୁଲ୍ ମୁଭି, ଏକ୍ସିଲେଣ୍ଟ। ସୁବ୍ରା ପଟ୍ଟନାୟକ ପ୍ରଡ୍ୟୁସର। ଭଲ ହେଇଛି, ଭଲ ହେଇଛି ଫିଲ୍ମଟା। ୟୁଥ୍ ମାନେ ମାନେ ୟୁଥ୍ ମାନଙ୍କୁ ଜାଗୃତ ଉପରେ ହେଇଛି, ଆଗ୍ରିକଲଚର ଉପରେ ହେଇଛି, ଭଲ ହେଇଛି। ଆଗ୍ରିକଲଚର ଇଏ ଉପରେ ଗୋଟେ ହେଇଛି, ଇମ୍ପୋର୍ଟାନ୍ସ ଇଏ କ୍ରିଏଟ୍ କରିଛି ୟୁଥ୍ ମାନଙ୍କ ମନରେ, ଗୋଟେ ଚାଷ ପ୍ରତି ଗୋଟେ ଇଏ ଜାଗୃତ କରିଛନ୍ତି, ରିଭଲ୍ୟୁସନ୍ ଜାଗୃତ, ଭଲ ହେଇଛି। ଦେଖିଲେଣି ତ ଗୋଟେ ସାମାଜିକ ଇସ୍ୟୁକୁ ନେଇକି ସିନେମାଟି ତିଆରି ହେଇଛି। ଡିରେକ୍ଟର ଅଶ୍ୱିନ, ଆମର ଦେବଜାନୀ, ସବୁ ଆର୍ଟିଷ୍ଟମାନଙ୍କୁ, ସମରେଶ ଭାଇ, ସମସ୍ତେ ବହୁତ ଭଲ କରିଛନ୍ତି। ଦର୍ଶକମାନଙ୍କୁ ଅନୁରୋଧ ରହିବ, ଆସିକି ଦେଖନ୍ତୁ ଗୋଟେ ସାମାଜିକ ପରିସ୍ଥିତି ଆମର କ'ଣ, ସେଇଟାକୁ ନେଇକି ଆମେ କ'ଣ ସମାଧାନ ଚାହୁଁଛେ, ସେଇସବୁ କଥାକୁ ନେଇକି ସିନେମା ଦେଖିଲେ ଭଲ ଲାଗିବ ନିଶ୍ଚୟ। ଥ୍ୟାଙ୍କ ୟୁ। ଭଲ ଲାଗିଛି, ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଠି କୃଷି ଓ କୃଷକଙ୍କ ସମସ୍ୟାକୁ ନେଇକି ଏଇ ଫିଲ୍ମଟି ପ୍ରସ୍ତୁତ ହେଇଛି, ବହୁତ ଭଲ ହେଇଛି ଦେଖିବା। ବହୁତ ବଢ଼ିଆ ହେଇଥିଲା, ଆଉ ଗୋଟେ ଗୋଟେ ମେସେଜ୍ ଚାଷୀମାନଙ୍କ ପାଇଁ ସେ ଫିଲ୍ମଟା ଥିଲା, ଆଉ ହାଉସଫୁଲ୍ ଥିଲା। ହୋପ୍ କରୁଛି ଏଇଟା ବହୁତ ଭଲ ଯିବ, ଆଣ୍ଡ ଦେବଜାନୀଙ୍କ ରୋଲ୍ଟା ବି ବହୁତ ଭଲ ଥିଲା, ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି। ସମରେଶ ଦେବୀ, ହଁ, ପଇସା ବସୁ ମୁଭି ବହୁତ ଭଲ ଲାଗିଲା। ମୁଭି ସମସ୍ତେ ନିହାତି ଆସିକି ଦେଖିବା ଦରକାର, ମାନେ ଆମ ଓଡ଼ିଶାରେ ଯାହା ସବୁ ପ୍ରୋବ୍ଲେମ୍ ହେଉଛି ତାକୁ ନେଇକି ମାନେ ରିଲ୍ ବନା ହେଇଛି, ଆକ୍ଚୁଆଲି ଏଇଟା ରିଅଲ୍ ଷ୍ଟୋରି ଏମିତି ହେଉଛି, ତେଣୁ ସମସ୍ତେ ଆସିକି ଦେଖିବା ଦରକାର, ବହୁତ ସୁନ୍ଦର ହେଇଛି ମୁଭି। ଅଛନ୍ତି ସେ ଦେଖି, ସେ ବି ଦେଖିଛନ୍ତି, ଆସୁଛନ୍ତି, ନାଇଁ ପଳେଇବି କୁଆଡ଼େ, ଗଳିରେ ଅଛନ୍ତି, ମୁଁ ବାହାରି ଆସିଲି ଆଉ। କଣ୍ଟେମ୍ପୋରାରୀ ସମସ୍ୟାକୁ ନେଇକରି, ଚାଷୀ ସମସ୍ୟାକୁ ନେଇକରି ଗୋଟେ ଚଳଚ୍ଚିତ୍ର କରିବା ଗୋଟେ ଏଇଟା ଗୋଟେ ଡେୟାରିଂ ଆଟେମ୍ପ୍ଟ, ଆଉ ସେଇ ଯେଉଁ ଆଟେମ୍ପ୍ଟା ସେ ନେଇଛନ୍ତି ନିର୍ଦ୍ଦେଶକ, ବହୁତ ସଫଳ ଆଟେମ୍ପ୍ଟ।